ସମସ୍ତ କଳାକାର ଖୁସି ହେଇଥିଲୁ। ସମସ୍ତ ଯେତିକି କଳାକାର ଯାଇଥିଲେ ସମସ୍ତେ କହିଲେ ଏଇ ପିଲାଟା ଭଲ କରବା ବୋଲିଥିଲେ, ଆଉ ଆଜି ସେ ଏଇ ଦୁନିଆରେ ନାଇଁନ। ବଳରାମ ଭୂମିକାରେ ଯିଏ କରୁଥିଲେ ଶ୍ରେୟସ ପୂଜାରୀ, ସେ ହଠାତ୍ ତାଙ୍କର ଦେହାନ୍ତ ହେଇଗଲା, ଖେଳୁଥିବା ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍। ଆଜି ବରଗଡ଼ ପୁରୁଣା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କୁ ଡକ୍ଟର ତାଙ୍କୁ ମୃତ ଘୋଷିତ କଲେ, ଆଉ ଏଥିଲାଗି ଆମର ଗୋପପୁର କାଣା ସବୁ ପଶ୍ଚିମ ଓଡ଼ିଶାରେ ଶୋକର ଛାୟା ବର୍ତ୍ତମାନ ଖେଳି ଯାଇଛେ। ବହୁତ ବଢ଼ିଆ କରୁଥିଲା, ହେଲେ ମୁଁ ଖୁସି ହେଲି ବାବୁରେ କିଛି ବର୍ଷ ଭଲ କରିବୁ ବୋଲିକି କରିଥିଲି, ଆଉ ମୋତେ ସେ ଜିନିଷଟା ବର୍ତ୍ତମାନ ଇହାଦେ ସୋର ପଡ଼ୁଛେ ବହୁତ, ଆଉ ମୁଁ ଦୁଃଖୀ ବହୁତ ମର୍ମାହତ ହୋଇଯାଇଛେ। ସମସ୍ତ କଳାକାର ଖୁସି ହେଇଥିଲୁ, ସମସ୍ତେ ଯେତିକି କଳାକାର ଯାଇଥିଲେ ସମସ୍ତେ କହିଲେ ଏଇ ପିଲାଟା ଭଲ କରବା ବୋଲିଥିଲେ, ଆଉ ଆଜି ସେ ଏଇ ଦୁନିଆରେ ନାଇଁନ। ଗୋପପୁରରେ ବଳରାମ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ଯାହାକୁ ଆମେ ଚୟନ କରିଥିଲୁ, ଶ୍ରେୟସ ପୂଜାରୀ, ସେ ସପ୍ତମ ଶ୍ରେଣୀର ଛାତ୍ର, ଶିଶୁ ମନ୍ଦିରରେ ସେ ପାଠ ପଢ଼ୁଥିଲେ, ଏବଂ ଆଜି ହଠାତ୍ ତାଙ୍କର ଦେହାନ୍ତ ହୋଇଛି। ସେ ଖେଳୁଥିବା ଅବସ୍ଥାରେ ପଡ଼ିଯାଇକିରି ତାପରେ ତାଙ୍କର ଦେହାନ୍ତ ଘଟିଥିବା କଥା ଶୁଣାଯାଉଛି, ଏବଂ ତାଙ୍କୁ ଯେତେବେଳେ ବରଗଡ଼ ହସ୍ପିଟାଲକୁ ଅଣାଗଲା ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇ କଲା ପରେ ତାଙ୍କର ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଓଲ୍ଡ ଏଜ୍ ସ୍ୟାଚୁ। ଏଇଟା ଅତି ଦୁଃଖଦ ଘଟଣା, ଏବଂ ଧନୁଯାତ୍ରା ହେଉଥିବା ସମୟରେ ଜଣେ କଳାକାରର ମୃତ୍ୟୁ ନିଶ୍ଚିତ ଭାବରେ ଆମର ସମସ୍ତଙ୍କୁ ମର୍ମାହତ କରିଛି। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ମା ସମଲେଙ୍କର ଠାରେ ପ୍ରାର୍ଥନା କରୁଛି ଯେ ତାଙ୍କର ପରିବାରବର୍ଗଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଏଇ ଅସମୟରେ ତାଙ୍କର ଗୋଟେ ବାଳକ ପୁତ୍ର ବିୟୋଗ ନିଶ୍ଚିତ ଭାବରେ ତାଙ୍କୁ ଦୁଃଖ ଦେଉଥିବ।